ଅଚାନକ ଭାଇବ୍ରେଟ୍ ହେଉଛି କି ଆପଣଙ୍କ ଫୋନ୍? ସାଇରନ୍ ଭଳି ଶବ୍ଦ ଶୁଣି ଡରି ଯାଉଛନ୍ତି କି ଆପଣ? ଫୋନ୍ ଚେକ୍ କଲା ବେଳକୁ ଦେଖୁଛନ୍ତି କି ଆଲର୍ଟ ମେସେଜ୍? ମେସେଜ୍ ପଢ଼ି ଲାଗୁଛି କି ଡର? ଡରିବାର ନାହିଁ। ଆପଣଙ୍କ ଫୋନ୍ ଠିକ୍ ଅଛି ବୋଲି ସ୍ୱାଭାବିକ ଭାବେ ମଧ୍ୟ କାମ କରୁଛି। କୌଣସି ପ୍ରକାର ଟେକ୍ନିକାଲ ସମସ୍ୟା ନୁହେଁ, ବରଂ ଏହା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ଟେଷ୍ଟିଂ ପ୍ରକ୍ରିୟା। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକ ପାଖରେ ପହଞ୍ଚିବା ସତର୍କ ସୂଚନା। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଫୋନରେ ବାଜୁଛି ଆଲାରାମ। ସାରା ଓଡ଼ିଶାରେ ଲୋକଙ୍କ ମୋବାଇଲରେ ଆଲାରାମ ବାଜୁଥିବା ସୂଚନା ମିଳିଛି। ହଠାତ୍ କିଁ କିଁ ସାଉଣ୍ଡ କରି ମୋବାଇଲ ବାଜି ଉଠୁଛି। ବିପର୍ଯ୍ୟୟ ବେଳର ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ପର୍ଯ୍ୟାୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। All India emergency alert system ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ୍ ସୂଚନା ଦିଆଯିବ ପାରିବ, ସେଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଲର୍ଟ କରାଯିବ। ଲୋକଙ୍କୁ ଠିକ୍ ଭାବେ ମେସେଜ ପହଞ୍ଚୁଛି କି ନାହିଁ, ଟେଷ୍ଟ ହୋଇଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗ ସେଲ୍ ବ୍ରଡକାଷ୍ଟ ସିଷ୍ଟମ ମଧ୍ୟରେ ନମୁନା ପରୀକ୍ଷା କରାଯାଇଛି। କୌଣସି ବ୍ୟକ୍ତି ସେହି ଅଞ୍ଚଳରେ ରହୁନଥିଲେ ମଧ୍ୟ ସେମାନଙ୍କ ପାଖକୁ ମେସେଜ ପହଞ୍ଚିବ। ପାଶ୍ଚାତ୍ୟ ବିପଦ ପାଇଁ ସତର୍କ ରହିବାକୁ ମେସେଜ ପଠାଯାଇପାରିବ। ନଭେମ୍ବର 1ରୁ ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଆଜି 11ଟା ପରଠାରୁ ଲୋକଙ୍କ ମୋବାଇଲରୁ ଏପରି ଆଲାରାମ ଆସୁଛି। ଉଭୟ